ଜଗନ୍ନାଥ ଗାଇସ୍ ସ୍ୱାଗତ ଜଣାଉଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ। ଆଉ କେବେ ଜଷ୍ଟ ମୁଁ କିଛି ପାଖାପାଖି ଏବେ 8ଟା ଭଳିଆ ଟାଇମ୍। ଏବେ ବି ସମସ୍ତେ ଡୋଲି ଶୋଇଛନ୍ତି, ସେଠି ଆଉ ବାକି ସବୁ ଶୋଇଛନ୍ତି। ଆଉ ସନ୍ଡେ ନା ସବୁ ଟ୍ରେନ୍ ଯାଇ ଶୋଇଯାଇଛି। ସବୁରେ ବନେଇ ରୁହନ୍ତୁ ପୁଣି ଚାଲିଛି ସନ୍ଡେରେ କଣ ହଉଛି କଣ ନାହିଁ। ଖାଇବା ପାଇଁ କ୍ୟାଣ୍ଟିନରେ କେହି ବି ନାହାନ୍ତି, ସେଠି ବୋଧେ ସବା ଲାଷ୍ଟକୁ ଆମେ ଆସିଛୁ ଆଉ 4 ଜଣ, ଆମେ 4 ଜଣ। ସବୁବେଳେ ଗାଳି ଶୁଣୁଛୁ, ସବୁବେଳେ ଆଉ ଆଜି କିଛି ପୁରୀ ତରକାରୀ ଖାଇସାରିକି ଦେଖୁଛୁ ହେଲୁଣି। ଯାଉଛୁ ରୁମକୁ, ଆଗରେ ରୁମ ଭାଇ, ପଛରେ ଡୋଲୁ ଭାଇ। ଆଉ ଏବେ ଯାଉଛୁ ଖାଇସାରିଲୁଣି ସମସ୍ତେ। ଆଜି କଣ ଏଠି କଣ ତ ଚନ୍ଦ୍ରଗ୍ରହଣ, ସେଥିପାଇଁ ଆମେ ଜଲ୍ଦି ଯିବାକୁ ହବ 11:30 ଭିତରେ। ଟାଇମ ଏବେ କେତେ ହେଲାଣି? ଟାଇମ ହେଇଗଲାଣି ତଥାପି 9ଟା ଭଳିଆ। ତାପରେ 2 ଘଣ୍ଟା ପରେ ପୁଣି ଯିବୁ। ଗାଇସ୍ ରହିଯାଆନ୍ତୁ, ବନେଇ ରୁହନ୍ତୁ, ଦେଖିବେ ଡୋଲୁ ଭାଇ କେମିତି। ଡୋଲୁ ଭାଇ ସନ୍ଧ୍ୟାବେଳେ କଣ ଡୋଲୁ ଭାଇ ସହିତ, କାରଣ ଫ୍ୟାନ୍ ଟା ମତେ ଯାହା ଲାଗୁଛି ଯେତିକି ଦୂର ମତେ ବାସୁଛି, ଫ୍ୟାନ୍ ଟା ଆଜି ଗଳିବ। କଣ ହେଇଯିବେ, ସରିଯାଇଥିବ ଡୋଲୁ ଭାଇ ଆଜି। ତ ଗାଈ ଦେଖିପାରୁଥିବେ ଫ୍ୟାନ ର ଗତିବିଧିରୁ ମତେ ଯାହା ଜଣା ପଡୁଛି, ଆଜି ଡୋଲୁ ଭାଇଙ୍କ ଉପରେ ପଡିବ ଚନ୍ଦ୍ରଗ୍ରହଣ ଅବସରରେ। ଆଜି ଆମ ପ୍ରିୟ ଡୋଲୁ ଭାଇ ପଡିଗଲେ। ଆମ ପ୍ରିୟ ଡୋଲୁ ଭାଇ ଆଜି ଏଇଠି ତାଙ୍କ ବେଡ୍ ସହିଦେଲା ପରେ, ହଁ ସହିଦେଲା ପରେ ଏଇଟା ବି ଅଛି, ଏଇଟା ତାଙ୍କ ଉପରେ ଘୋଡା ହେଇଯିବ। ଆଉ ତୁଳା ଅଛି ମାନେ କାହା ପାଖରେ? ରୋମ ଭାଇ ତୁଳା ଅଛି, ତୁଳା ଅଛି, ହଉ ଠିକ ଅଛି, ତୁଳା ଅଛି। ଡୋଲୁ ଭାଇ କଣ କହିବେ? ଡୋଲୁ ଭାଇ କିଛି କୁହନ୍ତୁ, ଡୋଲୁ ଭାଇ। ଏଇଟା ତମ ବାପା ଭାଇ ଦେଖିବେ କଣ କହିବେ? ଦେଖିବ କାହିଁକି ଦେଖିବାକୁ ଯିବ କହିବେ। ଏବେ ଆମେ ଡୋଲୁ ଭାଇଙ୍କ ପ୍ରିୟ ବନ୍ଧୁ ରକି ଭାଇ, ତାକୁ ତା ସହିତ ଆମେ ପ୍ରାଙ୍କ କରିବା। ୟାଙ୍କ ପ୍ରିୟ ବନ୍ଧୁ ରକି, ତ ତାକୁ ଏବେ କଲ୍ କରିବା ଆଉ ତାକୁ ପଚାରିବା ଏମିତି, ମାନେ ଡୋଲୁ ଭାଇଙ୍କ ବିଷୟରେ କହିବା, ଏମିତି ଡୋଲୁ ଭାଇ ଏମିତି ହେଇଛି ସେମିତି ହେଇଛି। ଆଉ ଦେଖିବା ତାଙ୍କ ରିଆକ୍ସନ କଣ ହଉଛି, ସେ କଣ କହୁଛନ୍ତି। ବ୍ଲଗରେ ବନେଇ ରୁହନ୍ତୁ, ଦେଖନ୍ତୁ। ମୋ କଣ ଠିକ ଠାକ କଲ୍ ବ୍ୟାକ୍ କରୁଛୁ, ତମ କଲ୍ ବି ରିସିଭ୍ କରୁନାହାନ୍ତି। ଏଇ ତମ ବନ୍ଧୁ ଭାଇ ଉଠଉନାହାନ୍ତି, ମାନେ ମୁଁ ଜଷ୍ଟ କଲ୍ କଲି, ମତେ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କଲେ। ଆଉ ମୁଁ କଲ୍ ଟା କଲା ତାପରେ ତାଙ୍କ ଫୋନରେ ସେ ଉଠଉନାହାନ୍ତି। ଏଇ ବନ୍ଧୁ ତମର? ହଁ ନାଇଁ ତମ ଏଇ ବନ୍ଧୁ ଭାରି ବନ୍ଧୁ କରୁଛନ୍ତି, ତାଙ୍କ ବନ୍ଧୁ କଲ୍ ରିସିଭ୍ କରୁନାହାନ୍ତି। ଦେଖିବା ଏବେ ମୋ ଫୋନ କଲ୍ କରୁଛି, ରିସିଭ୍ କରୁଛନ୍ତି ନା ନାଇଁ। ତାଙ୍କ ଫୋନ ତ କଲେ, ସେ କଲେନି। ଦେଖିବା ମୋ ଫୋନ କରୁଛି, ରିସିଭ୍ କରୁଛନ୍ତି ନା ନାଇଁ। ଏବେ ମୁଁ ମୋ ଫୋନରୁ ତାଙ୍କ ବନ୍ଧୁକୁ କଲ୍ କରିବି, ତାଙ୍କ ଫୋନ ତ ସିଏ ରିସିଭ୍ କଲେନି। ଦେଖିବା ମୋ ଫୋନ ରିସିଭ୍ କରୁଛନ୍ତି ନା ନାଇଁ। ମୁଁ ଲଗେଇଛି କହିନି आपण सध्या डायल करायचा नंबर वर्तमान व्यस्त ଅଛି त्यात କିଛି ସମୟ ପରେ କଲ୍ କରନ୍ତୁ। अच्छा ट्राई करिए। ठीक है, कॉल करेंगे, वीडियो स्टार्ट करें, वीडियो देखिए। गाइस से बिजी रे कहले यांको पाखो कॉल करथिले, यांको फल वीडियो करथुन तो म देखिनी। आ एबे मु फोन इन वीडियो कॉल
ବନ୍ଧୁଙ୍କ ପାଖକୁ ଆଗେ କର। ବନ୍ଧୁ ବନ୍ଧୁ ନା ପ୍ରିୟ ବନ୍ଧୁ। ହ୍ୟାଲୋ ରକି ଭାଇ, ତମେ କୋଉଠି? ତମେ ଫୋନ ଟା କଣ ରିସିଭ୍ କରୁନ? ଆଚ୍ଛା, ତମେ କୋଉଠି ନା? ତମେ ଆସିବନି କି? କେତେ ଆସିବ ବା? କେବେ ଆସିବ? ଆଚ୍ଛା। ଆଉ ତମ ବନ୍ଧୁଙ୍କ ଦେହ ବହୁତ ଖରାପ ହେଇଗଲାଣି, ସେଥିପାଇଁ ଆମେ କଲ୍ କରିଥିଲୁ ଦେଖିବା କଣ ହଉଛି କଣ ନାହିଁ। କେଜାଣି ମାନେ କାଲିଠୁ ତାର ପେଟ ପୁରା କଣ୍ଟିନ୍ୟୁଅସଲି କାଟୁଛି, ମୁଣ୍ଡ ବିନ୍ଧୁଛି। ପେଟ ମୁଣ୍ଡ ପୁଣି ଦିଟା ଯାକ। ମେଡିସିନ ବି ଆଣିଦେଲେ ବିଜୁ ଭାଇ। ଆଁ? ଆରେ ମେଡିସିନ ଖାଉଛନ୍ତି ତଥାପି କମୁନି। ଆଉ ଆଜି କଣ ଚନ୍ଦ୍ରଗ୍ରହଣ, ଆଜି ପୁଣି ଖାଇବେନି ରାତିରେ କଣ କହୁଛନ୍ତି। କେଜାଣି କଣ ହଉଛି, ଆଉ ସକାଳେ ଗଲେନି ଖାଇବା ପାଇଁ, ପୁଣି କଣ ଖାଇବେ ସେ ହଉଛି। ମୁଁ କହିଲି ବନ୍ଧୁଙ୍କ ସହ କଥା ହେଇଯାଅ ଭଲ ଲାଗିବ। କଣ ହେଇଯାଇଛି? ଆରେ ନାଇଁ ନାଇଁ ସେମିତି କିଛି ହେଇନି। ଆଉ ତମେ କଥା ହେଇଯାଉନ ତାଙ୍କ ସହିତ। ନା ଉଦଲ ଭାଇ, ହ୍ୟାଲୋ। କଣ କିରେ କଲ କଲେ ଉଠଉନୁ କଣ? ହଁ ସାଇଲେଣ୍ଟ। ରାକେଶ ଗଲା ମାର୍ଚ ତାକୁ ସାଙ୍ଗେ ସାଙ୍ଗେ କମ୍ପେୟାର କଲୁ। ଦେଖିପାରୁଛନ୍ତି ବନ୍ଧୁ ବନ୍ଧୁ କେମିତି କଥା ହଉଛନ୍ତି, ପୁରା ହସି ହସି ମଜାରେ। ଏକ ଟିକେ ଗାଇସ୍ ତାଙ୍କ ହସକୁ। ହଁ ହଉ ହଉ। ଗାଇସ୍ ଏବେ ଦୁଲୁ ତାଙ୍କ ବନ୍ଧୁଙ୍କ ସହିତ କଥା ହେଇଗଲେ, ଆଉ ଏବେ ତାଙ୍କର ଖୁସିର ସୀମା ନାହିଁ। ଖୁସିରେ ତାଙ୍କ ମନ ପୁରା ଉଚ୍ଛଳିତ। ଖୁସିର ତମ ସୀମା ନାହିଁ ନା, ପୁରା ଉଚ୍ଛନ୍ନ। ତ ବ୍ଲଗରେ ବନେଇଛନ୍ତି, ଦେଖିବା ଆଗକୁ କଣ ହଉଛି କଣ ନାହିଁ। ଫିଲ୍ମ କଣ ଦେଖୁଛୁ ଯେ? କଥା ହବାନି ଆମେ ଦୁଲୁ ଭାଇ? ତମେ ପଜ କର ସେଟା, ପଜ କର ପଜ କର। ହଁ ଯେ ଆଉ ଆମେ ବିଶ୍ୱକର୍ମା କରିବାନି କି? ଆପଣ ତ ସିନିୟର। ଆରେ ହସୁଛ କଣ ପାଇଁ? ପଚାରୁଛି ବା, ବସ ବସ ବସିଲେ ଭଲସେ କଥା ହେଇଯିବା। ହଁ ଆଉ ତମେ ବିଶ୍ୱକର୍ମା କରିବା। ବିଶ୍ୱକର୍ମାରେ ଆପଣ କେତେ କଣ ଚାନ୍ଦା ଆଦାୟ କଲେ? ଆଉ କେତେ ଦିନ ରହିଲାଣି? ରୋମ ଭାଇ ଆଜି ତାରିଖ 17 ତାରିଖ। 17 ତାରିଖ ହେଲାଣି, ଆଉ 10 ଦିନ। 10 ଦିନ ଭିତରେ ଆପଣ କେତେ ଚାନ୍ଦା ଆଦାୟ କରନ୍ତି? ମାନେ କେତେ ଜଣ ପାଖରୁ? ଆଦାୟ କରାହେଇନି, କରାହବ। କୁହା ହେଇଛି ତ। କାଲି ବି କୁହା ଆପଣ କାଲି କହିଥିଲେ, କାଲିଠୁ କହିବେ। କୁହା ହେଇଛି ମାନେ ଅନ୍ୟ ପିଲାରେ ମାନେ କଲେଜରେ। ତାହେଲେ ଆପଣ କଣ କରିବେ ବୋଲି ଭାବୁଛନ୍ତି? କେତେ କଣ ଚାନ୍ଦା କରିବେ? ଭାତଟେ ହବ, ଡାଲିଟେ ହବ। ଆଉ କିଛି ହବନି? ଆଉ ରହିତା କଣ ମାନେ ହବ। ଆପଣ ଖାଇବେ ତ? ଆପଣ ଖାଇବେନି ମୋର ଏଇଟା? ନାଇଁ ସେଟା ଖାଇଲା ବେଳେ ଡିସାଇଡ୍ କରିବି ଖାଇବି। କଣ ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ପାପଡ଼ଟେ ହବ, ମିକ୍ସଚରଟେ ହବ, ଆଉ ପାସଟେ ହବ। ଆଉ କେତେ କଣ ଚାନ୍ଦା ଆଦାୟ କରିବେ? ସେଟା ଆପଣ ତ ସିନିୟର ନା, ସେଟା କଲେଜ ଦବ। ପଇସା ରଖୁଛି। ତମେ ଆଦାୟ କରୁନ? ମୁଁ ମାନେ ଯାଉଛି ତାଙ୍କ ସହିତ ବୁଲିବି। ଭାଇ ଇଏ ଗୋଟେ ମାନେ ଥାର୍ଡ ଇୟର ସିନିୟର, ସବୁଠୁ ଫାଇନାଲ ଇୟର ଇଏ। ଆଉ କଣ ମାନେ ପୁଣି ନିଜ ବ୍ରାଞ୍ଚରେ କେତେ ଟଙ୍କା ଆଦାୟ କରୁଛନ୍ତି? 300 ଟଙ୍କା। 300 ଟଙ୍କା ଦେଲେନି ତ ପିଲା। 300 ଟଙ୍କା ଏମିତି ସବୁ ମିଶେଇ ମୁଶାକି ଏମିତି ହେଇଛି। ଏବେ ଜଷ୍ଟ ଗାଧେଇକି ଆସିଲି, ରାତିରେ ମୁଁ ଆଜି ରାତିରେ ଗାଧଉଛି ବହୁତ ଲେଟରେ। ଆଉ ଯେମିତି କହିଥିଲି ଡୁଲୁନିଟା ଖରାପ ହବ, ତ ତାଙ୍କ ଗ୍ରହରେ ମାନେ ତାଙ୍କ ନାହିଁ, ତାଙ୍କ ଘର ନାହିଁ, ତାଙ୍କ ରାତିରେ ଯୋଉ ଶନି ଦଶା ପଶିଛି। ତ ଏବେ ତାଙ୍କ ଦେଖିବା, ଏଇ ତାଙ୍କ ଫ୍ୟାନ ଟା ବହୁତ ଜୋରେ ମାନେ କ୍ରାକ୍ କରୁଛି, ପୁରା ବୁଲୁ ବୁଲୁ ଅଟୋମେଟିକ ଇଏ ହେଇଯାଉଛି। ତ ମୁଁ ସେଇଟା କରିବି। ପଳେଇଲେଣି ଦେଖିପାରୁଛେ, ଉଠିକି ପଳେଇଲେଣି। ସେ ସେଇଠି ବସିଛନ୍ତି, ତ ଦେଖିବା ତାଙ୍କର ପ୍ରାଙ୍କ୍ ସୁଇଚ ବନ୍ଦ କରି ତାଙ୍କୁ ଟିକେ ଝୁଡକା ଦଉଛି।
ଦେଖିବାର ଅଛ ଦେଖୁଛି ସେଇଠି ବସିଛନ୍ତି। ଡଲୁ ଭାଇ ଡଲୁ ଭାଇ ଡଲୁ ଭାଇ ଶୁଣ ଟିକେ ପାଠ ପଢୁଛନ୍ତି ଡଲୁ ଭାଇ। ଡଲୁ ଭାଇ ଶୁଣ ଆପଣଙ୍କ ଉପରେ ଆଜି ଫ୍ୟାନ୍ ପଡିବ ନା ନାଇଁ ନା ଆପଣଙ୍କ କତିରୁ ଯୋଉ ରାଶିରୁ ରାହୁ ଢଳିଗଲା କୁହନ୍ତୁ କିଛି କହୁନାହାନ୍ତି ଆପଣ କିଛି ପଡିସାରେ ଆଉ ଟିକେ ଆଁ ପରେ ଯାହା କଥା ହଉ ତାହେଲେ ପଢି ସାରିଲା ପରେ ଡୋଲି ଭାଇ ପଢୁଛନ୍ତି ତ ପଢି ସାରିଲା ପରେ କଥା ହବା ଆଉ। ତ ଏବେ ଡୋଲି ଭାଇ ଦେଖି ଟିକେ ଇନ୍ସପାୟାର ହେଇଗଲି ଏମିତି ବି ପଢିଥାନ୍ତି ଆଉ ତ ଏବେ ପଢେଇଛି ତାପରେ ପଢି ସାରିଲା ପରେ ଦେଖେଇଲି କଣ ହଉଛି କଣ ନାହିଁ। ଗାଇସ୍ ଏବେ ପଢା ସରିଗଲାଣି ଆଉ ଡୋଲି ଭାଇ ପଢା ସରିଗଲାଣି ଏବେ ଡୋଲି ଭାଇ ବସିଛନ୍ତି ଡୋଲି ଭାଇ ବାର୍ତ୍ତାଳାପ କରିବା। ଡୋଲି ଭାଇ ଆପଣଙ୍କର ଅନାନ୍ତୁ ଆପଣଙ୍କ ରାଶିରେ ଆଜି ଶନି ଦଶା ବସିଥିଲା ଶନି ଗ୍ରହ ଆଜି ଆପଣଙ୍କ ରାଶିରେ ପ୍ରବେଶ କରିଥିଲେ ଆପଣ କଣ ଲାଗୁଛି ଫ୍ୟାନ୍ ଟି ପଡିବ ଆପଣଙ୍କ ଉପରେ ନା ପଡିବନି ପଡିବନି ନା ବସିଥାନ୍ତି। କଣ ହେଲା ଡରିଗଲେ କଣ ପାଇଁ କଣ ଲାଗୁଛି ଆପଣଙ୍କୁ ପଡିବ ନା ପଡିବନି କଣ ଝିଅ କହୁନାହାନ୍ତି। ତ ଗାଇସ୍ ଆପଣ ଏବେ ଶୁକ୍ର ମନାନ୍ତୁ କାରଣ ଡୋଲି ଭାଇଙ୍କ ଉପରେ ଫ୍ୟାନ୍ ପଡିବନି ମତେ ଯାହା ଲାଗୁଛି ତାଙ୍କ ଶନି ଦଶା ଟଳିଗଲାଣି ଆଉ ଟିକେ ପରେ ଆମେ ଖାଇବା ଯିବୁ ଦେଖେଇବି ଆଉ ସେ ବସିଲେଣି ବ୍ୟସ୍ତ ହେଲାଣି ଆପଣ ତାଙ୍କ ଗର୍ଲଫ୍ରେଣ୍ଡ ସହିତ କଥା ହେବା ପାଇଁ ତ ଦେଖୁଛ ଗାଇସ୍ ଆମେ ଆଗ ଯାଇଥିଲୁ ଖାଇବା ପାଇଁ ଆଉ ଆମ କ୍ୟାଣ୍ଟିନ୍ ବନ୍ଦ ହେଇଗଲାଣି ଆମେ କାହାକୁ ଯାଇପାରିଲୁନି ଖାଇବା ପାଇଁ ଯିଏ ଯାହା ଚୁଡା ବିସ୍କୁଟ ସବୁ ଖାଇଦେଲେ। ଆଉ ଗୋଟେ ଖୁସି ଖବର ଅଛି ଆପଣ ଡୋଲୁ ଭାଇ ବଞ୍ଚିଛନ୍ତି। ଡୋଲୁ ଭାଇ ଆପଣ ବଞ୍ଚିଗଲେ କେତେ ଖୁସି ଲାଗୁଛି କହୁନାହାନ୍ତି କେତେ ଖୁସି ଲାଗୁଛି କୁହନ୍ତୁ ଆଗେ ଭଲ ଲାଗୁଛି। ପଡେଇଥିଲେ ପୁଣି ଫ୍ୟାନ୍ ଗତିବିଧି ପୁରା ଚେଞ୍ଜ ହେଇଯାଇଥିଲା। ଡୋଲୁ ଭାଇ ଏଇଠି ଶୋଇଥିଲେ ଏଇଠି ଉଠିକି ପଳେଇଲେ ଏକାଥରେ କେମିତି ଏକ୍ସପ୍ରେସନ ନେଲେ ଡୋଲୁ ଭାଇ କହୁନ ଟିକେ କୁହ କହୁନ କୁହ ଆଉ ଟାଇମ ହେଲେ ତମ ଫୋନ ଟା କାଇଁ ଟାଇମ ହେଲାନି ଦେଖଉଛି ମୁଁ ଦେଖନ୍ତୁ 2:13 ହେଲାଣି ଟାଇମ ରାତି ଅଧରେ ଡୋଲୁ ଭାଇଙ୍କ ସହିତ ଏମିତି ହେଇଛି ମାନେ ମୁଁ ବ୍ଲଗ ଭିଡିଓ ଏଡିଟ କରୁଥିଲି ମାନେ ଏଣ୍ଡ ଫେଣ୍ଡ ସବୁ କରିଦେଇଥିଲି ଆଉ ପୁଣି ଏବେ ବ୍ଲଗ ଟା ଆଉଥରେ ଆରମ୍ଭ କରୁଛି ମାନେ ଦେଖଉଛି ଆଉଥରେ ଭିଡିଓ କରିକି ତ ଲାଗିଛି କୁହ ନା ତମେ ନକଲେ ହବନି କୁହ କିଛି ଗୋଟେ କୁହ ରାତି 2ଟାରେ ତାଙ୍କ ନିଦ ଭାঙିନାହାନ୍ତି ଯେ କିଛି କହିବି ପାରୁନାହାନ୍ତି ତ ଏତିକି ବାସ୍ ଆଉ କିଛି ନାହିଁ ଆଉ ଶୋଇ ପଡିବା ମତେ ନିଦ ହେଲାଣି ବିଚରା କଣ କରିବେ ମୁଁ ଜାଣିପାରୁନି କଣ ପାଇଁ ତମେ ଶୋଇବ ନା ନାଇଁ ଆଉ ତାହେଲେ ତମେ ଶୁଅ ମୁଁ ଶୋଉଛି ପୁଣି ତାର ଟିକେ ଗତିବିଧି ଚେଞ୍ଜ ହେଲାଣି ମତେ ଲାଗୁଛି ହଉ ଦେଖିବା ଆଉ ହଉ ରହିଲେ ଆଉ ମୁଁ ଆଜି ବ୍ଲଗ ଟା ଏଇଠି ଏଣ୍ଡ କରୁଛି ଆଉ ଯଦି ଭଲ ଲାଗିଲା ଲାଇକ୍ ସେୟାର ସବସ୍କ୍ରାଇବ କରିଦବ ଜୟ ଜଗନ୍ନାଥ।